ଈଶ୍ୱର ଦୟାର ଭଣ୍ଡାର ଅପାର ଅନନ୍ତ ଅସାର। ରହି କଣ କଣ ଶ୍ରୀଚରଣ କଣ ହେଲା କଣ ହେଲା ଈଶ୍ୱର ଦୟାର ଭଣ୍ଡାର ତାପରେ କଣ ଅପାର କଣ ମହିମା ଅସାର ଅସାର କଣ କଲ ତମେ କଣ କହିଲି ଗୋଳମାଳିଆ କରିକି ଆଇଥିଲେ। ଶ୍ରୀଚରଣ ତମେ ଉଠ ମୁଁ କହୁଥିଲି ଉଠ ମୋର କିନ୍ତୁ କହିବାର ଅଛି କୁହ। ସେ ଯେମିତି ଏଠୁ ଗଲା ବେଳେ ବୀର ବାଦ୍ୟ ବାଜିଥିଲା ସେମିତି ବର୍ତ୍ତମାନ ପାତାଳିକୁ ଆସିବେ ବିଷାଦ ବାଦ୍ୟ ବାଜୁ। ଡେରି କରନି ଉଠ।